ଭାରତ ପାକିସ୍ତାନ ବିଶ୍ୱକପ୍ ମ୍ୟାଚ୍ରେ ପାକିସ୍ତାନ ପ୍ରଶଂସକ ଓ ସାମ୍ବାଦିକଙ୍କୁ ଭିସା ନ ମିଳିବା ନେଇ ଆଇସିସି ନିକଟରେ ଅଭିଯୋଗ କରିଛି ପିସିବି। ହାଇଦ୍ରାବାଦ, ଦିନିକିଆ କ୍ରିକେଟ ବିଶ୍ୱକପ୍ 2023ରେ ଭାରତ ବିପକ୍ଷରେ ପରାସ୍ତ ହେବା ପରେ ପାକିସ୍ତାନ କ୍ରିକେଟ ବୋର୍ଡରେ ରାଗରେ ଗରଗର ହେଉଛି। ପରାଜୟକୁ ସହଜରେ ଗ୍ରହଣ କରିପାରୁନାହିଁ। ଅକ୍ଟୋବର 14 ତାରିଖରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଭାରତ ଓ ପାକିସ୍ତାନ ମଧ୍ୟରେ ଏକ ମ୍ୟାଚ୍ ଖେଳାଯାଇଥିଲା। ଏଥିରେ ପାକିସ୍ତାନର ମାତ୍ର ଦୁଇରୁ ତିନି ଜଣ ପ୍ରଶଂସକ ଥିଲେ। ବାକି ଘରୋଇ ଦର୍ଶକରେ ଭରି ଯାଇଥିଲା। 1,32,000 ଦର୍ଶକ କ୍ଷମତା ଥିବା ଷ୍ଟାଡିୟମ ଭରି ଯାଇଥିଲା। ଭାରତ ପାକିସ୍ତାନ ମ୍ୟାଚ୍ରେ ଦର୍ଶକଙ୍କ ବ୍ୟବହାର ଓ ପାକିସ୍ତାନ ପ୍ରଶଂସକଙ୍କୁ ଭିସା ଦେବାରେ ଅଯଥା ବିଳମ୍ବ କରାଯାଇଥିବା କହି ପାକିସ୍ତାନ କ୍ରିକେଟ ବୋର୍ଡ ଆଇସିସି ନିକଟରେ ଅଭିଯୋଗ କରିଛି। ଅହମ୍ମଦାବାଦରେ ଅନୁଷ୍ଠିତ ଭାରତ ପାକିସ୍ତାନ ହାଇଭୋଲ୍ଟେଜ୍ ମ୍ୟାଚ୍ରେ ପାକିସ୍ତାନକୁ ଟାର୍ଗେଟ କରି ଦର୍ଶକମାନେ ବିଭିନ୍ନ ନାରା ଦେଇଥିବା ଦେଖିବାକୁ ମିଳିଥିଲା। ଏନେଇ ପାକିସ୍ତାନ କ୍ରିକେଟ ବୋର୍ଡ ପକ୍ଷରୁ ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ନିକଟରେ ଆନୁଷ୍ଠାନିକ ଭାବେ ଅଭିଯୋଗ କରିଛି। ମ୍ୟାଚ୍ ବେଳେ ଘଟିଥିବା କିଛି ଘଟଣାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛି ପିସିବି। ବିଶ୍ୱକପ୍ ଖବର ସଂଗ୍ରହ କରିବାକୁ ଚାହୁଁଥିବା ସାମ୍ବାଦିକଙ୍କ ସହିତ ମ୍ୟାଚ୍ ଦେଖିବାକୁ ନେଇ ପାକିସ୍ତାନ ପ୍ରଶଂସକଙ୍କୁ ବିଳମ୍ବରେ ଭିସା ଦେବା ଓ ମ୍ୟାଚ୍ ସମୟରେ ଦର୍ଶକଙ୍କ ବ୍ୟବହାରକୁ ନେଇ ଆଇସିସି ନିକଟରେ ଅଭିଯୋଗ କରିଛି। ପ୍ରକାଶ ଥାଉ କି, ଗତ ଅକ୍ଟୋବର 14 ତାରିଖରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଭାରତ ଓ ପାକିସ୍ତାନ ମଧ୍ୟରେ ଏକ ମ୍ୟାଚ୍ ଖେଳାଯାଇଥିଲା। ଏଥିରେ ପାକିସ୍ତାନକୁ 7 ୱିକେଟରେ ପରାସ୍ତ କରିଥିଲା ରୋହିତ ସେନା। ଟସ୍ ଜିତି ପ୍ରଥମେ ଫିଲ୍ଡିଂ ନିଷ୍ପତ୍ତି ନେଇଥିଲେ ଅଧିନାୟକ ରୋହିତ ଶର୍ମା। ବ୍ୟାଟିଂ ଆମନ୍ତ୍ରଣ ପାଇଥିବା ପାକିସ୍ତାନ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ଭାରତୀୟ ବୋଲରଙ୍କ ଘାତକ ବୋଲିଂରେ ମାଟି କାମୁଡ଼ିଥିଲା ବାବର ବାହିନୀ। 42.5 ଓଭର ଖେଳି ପାକିସ୍ତାନ 191 ରନରେ ଅଲ୍ ଆଉଟ୍ ହୋଇଥିଲା। 192 ରନ୍ ବିଜୟ ଲକ୍ଷ୍ୟ ନେଇ ପାଳି ଆରମ୍ଭ କରିଥିବା ଭାରତ 30 ଓଭରରେ ଲକ୍ଷ୍ୟ ହାସଲ କରି ନେଇଥିଲା। 7 ୱିକେଟରେ ବାଜି ମାରି ନେଇଥିବା ଟିମ୍ ଇଣ୍ଡିଆ। ଅଧିନାୟକ ରୋହିତ ଶର୍ମା ବିସ୍ଫୋରକ ଅର୍ଦ୍ଧଶତକ ହାସଲ କରିଥିଲେ। ଜସପ୍ରୀତ ବୁମରା ପ୍ଲେୟାର ଅଫ୍ the match ବିବେଚିତ ହୋଇଥିଲେ। ଏହାପରେ ମ୍ୟାଚ୍ ପରେ ବିଭିନ୍ନ ଘଟଣାବଳୀ ସାମ୍ନାକୁ ଆସିଛି।